ଜୀବନରେ ଯଦି ତୁମେ ପ୍ରକୃତ ସୁଖ ଆଉ ଶାନ୍ତି ଚାହୁଁଛ ନା ତାହେଲେ ତୁମ ପାଖରେ ଦୁଇଟା ଉପାୟ ଅଛି। ସେ ଦୁଇଟାରୁ ଯେକୌଣସି ଗୋଟିଏ ଉପାୟକୁ ଯଦି ତୁମେ କରିଦେଲ ନା ତୁମ ଜୀବନ ପୁରା ସୁଖ ଆଉ ଶାନ୍ତିରେ କଟିଯିବ। ପ୍ରଥମ ଉପାୟଟା ହେଉଛି ତୁମର ଯେଉଁଟା ପସନ୍ଦ, ଯେଉଁଟା ତୁମର ଲକ୍ଷ୍ୟ, ଯେଉଁଟା ପାଇଲେ ତୁମେ ନିଜେ ଖୁସି ହେବ ତା ପଛରେ ନିଜକୁ ନିୟୋଜିତ କର। ପରିଶ୍ରମ କରିକି କେମିତି ତୁମ ଜିନିଷକୁ ତୁମେ ହାସଲ କଲେ ଖୁସିରେ ରହିପାରିବ ସେଥିପ୍ରତି ଧ୍ୟାନ ଦିଅ। ଯଦି ତୁମକୁ ଲାଗୁଛି କି ନାଇଁ ମୁଁ ଏଇଟା ପାରିବିନି, ଏଇଟା ମୋ ଦେଇ ହେବ କି ନାହିଁ, ତାହେଲେ ତୁମ ପାଇଁ ଦ୍ୱିତୀୟ ଉପାୟଟା ହେଉଛି ପରଫେକ୍ଟ। ଦ୍ୱିତୀୟ ଉପାୟଟା କ'ଣ ଜାଣିଛନ୍ତି? ଦ୍ୱିତୀୟ ଉପାୟଟା ହେଉଛି ଏଇଆ ଯେ ତୁମ ପାଖରେ ଯାହା ଅଛି କି ଯାହା ମିଳିଛି କି ତୁମର ଯେତିକି ବି ଅଛି ସେଥିରେ ନିଜକୁ ସନ୍ତୁଷ୍ଟି କରିକି ଭାବିନେ ଯେ ଏଇଟା ହିଁ ମୋ ସୁଖ, ଏଇଟା ହିଁ ମୋ ଶାନ୍ତି, ଏଇଟା ହିଁ ମୋ ସମୃଦ୍ଧି। ତାପରେ ଆପେ ଆପେ ତୁମେ ଖୁସିରେ ରହିପାରିବ। ଆଉ ଏପଟ ସେପଟ ଭାବିଲେ ନା ଜୀବନରେ ଶାନ୍ତି ହିଁ ନାହିଁ।